ଓଡ଼ିଶାର ଯୁବବର୍ଗଙ୍କୁ କେମିତି କରାଯିବ ଟିକାକରଣ, ସେମାନେ କେଉଁଠୁ ପାଇବେ ଟିକା, ମାଗଣାରେ ମିଳିବ ନା ଟିକା ପାଇଁ ଟଙ୍କା ଗଣିବାକୁ ପଡ଼ିବ, ଏପରି ଅନେକ ପ୍ରଶ୍ନ ଓ ପ୍ରସଙ୍ଗକୁ ନେଇ ଜୋର ଧରିଛି ଚର୍ଚ୍ଚା ଓ ଆଲୋଚନା। କେନ୍ଦ୍ର ସରକାରଙ୍କ ନିୟମ କହୁଛି ଟିକା ପ୍ରସ୍ତୁତକାରୀ କମ୍ପାନୀଠୁ 50% ଟିକା ଆଣିପାରିବେ ରାଜ୍ୟ ସରକାର। ଏହାସହ ଖୋଲା ବଜାରରେ ବି ଟିକା ଉପଲବ୍ଧ ହେବ। ମାତ୍ର ଏହି ଟିକା ଲୋକେ କେମିତି ପାଇବେ ତାକୁ ନେଇ ଚିନ୍ତା ବଢ଼ିଛି। ବିଶେଷ କରି ସେରମ କମ୍ପାନୀ ପକ୍ଷରୁ କୋଭିସିଲ୍ଡ ଦର ଧାର୍ଯ୍ୟ କରାଯାଇଛି। ସରକାରୀ ଭାବେ ଟିକା ନେଲେ 2 ଡୋଜ୍କୁ 800 ଟଙ୍କା, ବେସରକାରୀ ଭାବେ ନେଲେ 1200 ଟଙ୍କା ଗଣିବାକୁ ପଡ଼ିବ। ତେବେ ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। 18ରୁ 45 ବର୍ଷ ବ୍ୟକ୍ତି ବିଶେଷଙ୍କୁ ଟିକାକରଣ ପାଇଁ ଚାଲିଛି ମାନସ ମନ୍ଥନ। ରାଜ୍ୟରେ ଏହି ବର୍ଗର ବ୍ୟକ୍ତି ବିଶେଷଙ୍କ ସଂଖ୍ୟା ହେଉଛି 2 କୋଟି, ଅର୍ଥାତ୍ ମୋଟ ଜନସଂଖ୍ୟାର 42%। ଏତେ ସଂଖ୍ୟକ ଲୋକଙ୍କୁ ଯଦି ମାଗଣାରେ ଟିକାକରଣ କରାଯିବ ତେବେ ସରକାରୀ ତହବିଲରୁ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ବି ଆକଳନ କରାଯାଉଛି। ଏହାସହ 24 ଏପ୍ରିଲରୁ କୋୱିନ୍ ଆପ୍ ମାଧ୍ୟମରେ ଏହି ବର୍ଗର ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେଉଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ଟିକାକରଣ କେନ୍ଦ୍ର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ତୃତୀୟ ପର୍ଯ୍ୟାୟର ଯେଉଁ ଟିକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଚାଲିଛି ସବୁ ଜିନିଷ ଚାଲୁ ରହିବ। ସେମାନେ କୋୱିନ୍ ପୋର୍ଟାଲ ଯେଉଁ ପ୍ଲାଟଫର୍ମଟା ଅଛି ସେଇଥିରେ ସମସ୍ତଙ୍କର ରେଜିଷ୍ଟ୍ରେସନ ନିଶ୍ଚିତ ଭାବେ ହେବ। ଟିକା ନେଲାବେଳେ ଏବେ ବି ଯେମିତି ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ ହେବ ଏବଂ ସ୍ପଟରେ ବି ରେଜିଷ୍ଟ୍ରେସନ ହେବ। ସେପଟେ ଓଡ଼ିଶାରେ ମାଗଣାରେ ଟିକାକରଣ ଲାଗି ଦାବି ଜୋର ଧରିଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଆସାମ, ସିକିମ୍ ପରି ରାଜ୍ୟ ମାଗଣା ଟିକା ଯୋଗାଇ ଦେବା ଲାଗି ଘୋଷଣା କରିବା ପରେ ଏହି ଦାବି ରଖିଛନ୍ତି ବିରୋଧୀ ଉଭୟ ବିଜେପି ଓ କଂଗ୍ରେସ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି 18ରୁ 45 ବର୍ଷ ବ୍ୟକ୍ତି ବିଶେଷଙ୍କ ଟିକାକରଣ ମାଗଣା କରାଇବା ନେଇ ରାଜ୍ୟ ସରକାର 24 ଘଣ୍ଟା ଭିତରେ ଘୋଷଣା କରି ନିଜ ପଲିଟିକାଲ ୱିଲ୍ ପାୱାର ଦେଖାନ୍ତୁ। ସେହିପରି କଂଗ୍ରେସ ବି ସମାନ ଦାବି ରଖିଛି, ଆଉ ଏହାର ଜବାବରେ ବିଜେଡି କହିଛି ସରକାର ବିଚାର ବିମର୍ଶ କରୁଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଆସାମ ଏସବୁ ରାଜ୍ୟମାନଙ୍କରେ 18ରୁ 45 ବର୍ଷର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକାଦାନ କରିବା ପାଇଁ, ମାଗଣା ଟିକାଦାନ ଦେବା ପାଇଁ ଏବଂ ସେ ଟିକାଦାନର ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିବା ପାଇଁ ଏକ ନିଷ୍ପତ୍ତି ନେଇସାରିଛନ୍ତି। ରାଜ୍ୟର ସରକାର ବି ସେହିଭଳି ଭାବରେ 18ରୁ 45 ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟିକାଦାନ କରାଯିବ ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟିକା ଦିଆଯିବ। ଯେହେତୁକି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76% ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ୍ ଟିକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ଏଟା ଆପ୍ରୋପ୍ରିଏଟ୍ ଲେଭେଲରେ ଦେବି ଡିସାଇଡ଼, କିନ୍ତୁ ଗୁରୁତର କନ୍ସର୍ନ ହେଉଛି ମୋର ବ୍ୟକ୍ତିଗତ ମତ ଯେ ଟିକା 200 କି 400 ଟଙ୍କା କି ସବସିଡାଇଜ୍ ରେଟ୍ରେ ସରକାର ଦେଇପାରନ୍ତି। ପୂର୍ବରୁ ସରକାରଙ୍କ କୋଭିଡ୍ ପରିଚାଳନା ନେଇ ପୁଳାପୁଳା ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ଟିକାକରଣ କେତେ ସୁବ୍ୟବସ୍ଥିତ ହୋଇପାରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।